कहित कि कहित कौन एडे एडे हुए कि दर्शक बंधु ये कि गच कि फल तो मुझे जानी जदि आपण मैंने जानते हैं कमेंट मध्यम जनइबे। नमस्कार दर्शक बंधु, मु प्रवीण कुमार महांती आपण को स्वागत जनावि आपण प्रिय चैनल अनसीन को। दर्शक बंधु, आज आम आसो मयूरभंज जिलार पुराणा राजधानी खिचिंग निकट को जोठार रही माँ किचकेश्वरी गोटे भव्य मंदिर जहाँकि कला मुगुनी पथर से निर्माण हो तो चलतु आम जाठा को से भव्य मंदिर टी देखा केमी रही जगह चलत। तो दर्शक बंधु, आपण को खिचिंग निकट को आसवाक आपण को मयूरभंज जिलार जशीपुर ठारू आपण को जशीपुर आप जाए बस आपको मिल जाव। आपन जब भुवनेश्वर की क्यों जगह भी आसान जशीपुर जाए आपन को बस मिल जाव। आपण को जशीपुर ठारू खिचिंग निकट को आसा गले 26 किलोमीटर तार डिस्टेंस पड़ो। आप गूगल मैप मध्यम या फिर आप लोकल लोकों सहायत आप खिचिंग निकट को आसीपर। तो दर्शक बंधु, आम बर्तमान किचकेश्वरी मंदिर पाखे पहुँच जाइए। मंदिर सामने गोटे भव्य गेट निर्माण कर गेट भितर एंट्री कले आपन किचकेश्वरी मंदिर मेन गेट मिल जाए बाहर जोसा रखा जगह अच्छे आपण को ये जगह पथर या सामग्री आपण भोग सामान भी जगह मिल जाए। सब कला मुगुनी पथर कि आज्ञा एक्चुअली दर्शक बंधु, टिकेट काउंटर जो अच्छे आपन को जब भोग कर टिकेट काउंटर टिकेट देखे ना आप टिकेट पड़ा ना। सामने रहा मंदिर जहाँ कि कला पूरा कला मुगुनी पथर से बनी आ मंदिर टी अष्टम रु दशम शताब्दी मध्य भंजवंशीय राजा यहाँ बनाई थे। आज मोदी अच्छा जगह बुलाई भल पार्क अच्छी मंदिर सामने भल पार्क सामने रहा मंदिर। आपण जदि मंदिर को बुलाक आसे ताले दिन 12टा भितर आसीबे या फिर संध्या 3टा पर आसीबे कना 12टा रे 3टा जाए मांकर पहड़ पड़ी जाए। आ दर्शक बंधु, आपण माने जानथिबे ओडिसा रो प्रथम संग्रहालय जोटा रही खिचिंग रे निर्माण करा जाय छे। आमे प्रथम मंदिर बुल सारिया देन आमे से संग्रहालय टी को बुलाक जीवा। सामने भक्त मान गोटे भल सेट बना जाए
ଦର୍ଶକ ବନ୍ଧୁ, ଆପଣ ଯେ ମନ୍ଦିରର ଭଗ୍ନାବିଶେଷ ଦେଖୁଛନ୍ତି, ଗୋଟେ ଗୋଟେ ଜାଗାରେ ସବୁ ଭାଙ୍ଗି ଯାଇଛି। ଭଗ୍ନାବିଶେଷ ଆମର କଳା ପାହାଡ଼ ଯେଉଁ ଥିଲେ, ଯେତେବେଳେ ସେ ଆସିଥିଲେ ଓଡ଼ିଶା ଉପରେ ଆକ୍ରମଣ କରି ସବୁ ମନ୍ଦିରକୁ ଭାଙ୍ଗିଥିଲେ, ସେତେବେଳେ ସେ ସମୟରେ ଏ ମନ୍ଦିରକୁ ମଧ୍ୟ ସେ ଭାଙ୍ଗିଥିଲେ ଆସିକି। ଆଉ ତା ପର ମୁହୂର୍ତ୍ତରେ ଭଞ୍ଜବଂଶୀୟ ରାଜା ଏହାକୁ ପୁନର୍ବାର ନିର୍ମାଣ କରିଥିଲେ। ତ ଦର୍ଶକ ବନ୍ଧୁ, ପାର୍ଶ୍ୱ ଦେବାଦେବୀଙ୍କ ଭିତରେ ଜାଗାରେ ଶିବ ମନ୍ଦିର ମଧ୍ୟ ଗୋଟେ ରହିଛି ପୁରୁଣା। ଶିବ ଅଛନ୍ତି, ତାଙ୍କ ନାଁ କ'ଣ? ଚନ୍ଦ୍ରଶେଖର। ମନ୍ଦିରର ଡିଜାଇନ୍ ଦେଖନ୍ତୁ, ଏସବୁ କଳା ମୁଗୁନି ପଥର ନନା ବଞ୍ଚି ନାହିଁ। ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ସଂଗ୍ରହାଳୟ। ସଂଗ୍ରହାଳୟଟି ବର୍ତ୍ତମାନ ବନ୍ଦ ଅଛି ମେଣ୍ଟେନାନ୍ସ କାରଣରୁ। ସଂଗ୍ରହାଳୟଟି ଲେଖା ହେଇଛି 1922 ମସିହାରେ ସ୍ଥାପିତ ହୋଇଥିଲା ସଂଗ୍ରହାଳୟ। ତା ଭିତରେ ଏହା ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସଂଗ୍ରହାଳୟ ଭିତରୁ ଗୋଟେ। ସଂଗ୍ରହାଳୟର ସବୁ କଳା ମୁଗୁନି ପଥରରେ, ଯେତିକି ଆପଣ ଦେଖୁଛନ୍ତି ଏସବୁ ଡିଜାଇନ୍, ସବୁ କଳା ମୁଗୁନି ପଥରରେ ବନାହେଇଛି। ସଂଗ୍ରହାଳୟ ତ ବନ୍ଦ ଅଛି। ଏ ଜାଗାରେ ସବୁ ପ୍ରକାର ଜିନିଷ ଅଛି, ଆପଣଙ୍କ ପୁରୁଣା କଳା ସଂସ୍କୃତିର ବି ସବୁ ଜିନିଷ ଅଛି। ସବୁ ପାତ୍ର ଫାତ୍ର ଏ ଜାଗାରେ ଅଛି। ମୁଁ ଯେତିକି ହିଷ୍ଟ୍ରି କଲେକ୍ଟ କରିଥିଲି, ଆ ଭିତରେ ସବୁ ପ୍ରକାର ପାତ୍ର ସରଞ୍ଜାମ ସବୁ ପୁରୁଣା ଟ୍ରାଡ଼ିସନ୍ର ସେଗୁଡ଼ାକ ସବୁ ଅଛି, କିନ୍ତୁ ବର୍ତ୍ତମାନ ମେଣ୍ଟେନାନ୍ସ କାରଣରୁ ସଂଗ୍ରହାଳୟଟିକୁ ବନ୍ଦ କରାଯାଇଛି। ଆପଣ ଏ ଜାଗାରେ ଦେଖନ୍ତୁ, ସବୁ କଲେକ୍ଟିଭ ଆଇଟମ୍ ସବୁ ରଖାଯାଇଛି ଜାଗାରେ। ଆଉ ଦର୍ଶକ ବନ୍ଧୁ, ଏ ଜାଗାରେ ଯେଉଁ ଦେଖୁଛନ୍ତି, ଏ ଜାଗାରେ ଗୋଟେ ଲୁହା ଖଣ୍ଡ ରହିଛି ଯାହାକୁ ଭୀମଗଦା ବୋଲି ମଧ୍ୟ କୁହାଯାଏ। ଆଉ ଏ ଜାଗାରେ ଲୋକମାନେ ସେ ଗଦାଟିକୁ ଉଠାଇ ନିଜର ବଳର ପ୍ରଦର୍ଶନ କରନ୍ତି ଏ ଜାଗାରେ। ତ ଚାଲନ୍ତୁ ଦେଖିବା। ମାନେ ଏଇଟା ହେଉଛି ଗଦାର ମୁଣ୍ଡ, ଆଉ ଗଦାଟା ପୁରା ଭିତରେ ଅଛି। ମାନେ ଗଦାର ମୁଣ୍ଡଟା ଯଦି ଏତେ ବଡ଼, ତାହେଲେ ଗଦାଟା କେତେ ବଡ଼ ଅଛି? ଜାଗାରେ ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ନାଇଁ ପଇସା ନାହିଁ।
କଳା ମୁଗୁନି ପଥର ସେଇ କଳା ପାହାଡ ନାଇଁ ଦର୍ଶକ ବନ୍ଧୁ ଏ ଜାଗାର ସ୍ଥାନୀୟ ନନା ମାନଙ୍କୁ ପଚାରିଲା ପରେ ଏ ଗଛଟି ଜଣା ପଡିଲା ଏହା ହେଉଛି ନାଗଚମ୍ପା ଗଛ ନାଗଚମ୍ପା ନାଇଁ ଭାଇ ବାବା ଆସିବେ ପୁଣି ନାଗଚମ୍ପା ନାଇଁ ଦେଖିଦେଲ ନମସ୍କାର ହେଇଯା ମନ୍ଦିରର ଇତିହାସ କ'ଣ ରହିଛି ମନ୍ଦିର ବିଷୟରେ ଟିକେ ତଥ୍ୟ କ'ଣ ରହିଛି ଆପଣ ଆମମାନଙ୍କୁ ଟିକେ ଜଣେଇବେ କି ଦେଖନ୍ତୁ ମାଆଙ୍କ ନାଁ ହେଉଛି କିଚକେଶ୍ୱରୀ ଆଜ୍ଞା ଇଏ ଆମର କିମ୍ବଦନ୍ତୀ ମତ ସେ କିଚକର ହିଷ୍ଟୋରୀ ଥିଲେ ଏଠି ବିରାଟଗଡ଼ କିଚକର ଦୁଇଟା ଗଡ଼ ମଧ୍ୟ ଅଛି ଯେଉଁଟାକି ବିରାଟଗଡ଼ରୁ ଏକଚନ୍ଦ୍ର ଖୋଳିକି ଓଡ଼ିଶା ପ୍ରଥମ ମ୍ୟୁଜିୟମ 1921 ମୟୂର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ କଲିକତା ମ୍ୟୁଜିୟମ ସୁପ୍ରିଣ୍ଟ ରାମପ୍ରସାଦ ଚନ୍ଦ୍ରକୁ ଖିଚିଙ୍ଗରେ ଓଡ଼ିଶାର ପ୍ରଥମ ମ୍ୟୁଜିୟମ ଆରମ୍ଭ କରିଥିଲେ ତାପରେ କିଚକ ନାଟ୍ୟଶାଳା ଅଛି ଯେଉଁଠି କିଚକକୁ ଭୀମ ମାରିଥିଲା ଆଜ୍ଞା କିଚକର ପାଖ ଲାଗିକିରି ଇଏ ତ ଗଲା କିମ୍ବଦନ୍ତୀ ମତ 920-925 ରାୟଭଞ୍ଜେ ଏ ମନ୍ଦିର ତିଆରି କରିଥିଲେ 1301 ଫିରସୁଆ ଚକଲାଉ ଯେଉଁ ଭାରତ ଆକ୍ରମଣ କଲା ସେ ସମୟରେ କଳାପାହାଡ଼ ଦେଇକି ଏ ମନ୍ଦିର ଭାଙ୍ଗିଥିବା ମଧ୍ୟ ମତାମତ ଅଛି ଏ ମନ୍ଦିର ଭାଇ ଖଣ୍ଡିଆ ଦେଉଳ ଥିଲା ମୟୂରଭଞ୍ଜ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜ ଏ ଖଣ୍ଡିଆ ଦେଉଳଟାକୁ ଭାଙ୍ଗି 1934 ଫାଉଣ୍ଡେସନ୍ ପକାଇ 1941 ମନ୍ଦିର ରିକନଷ୍ଟ୍ରକ୍ଟ କରିଲା 60% ହେଉଛି ପୁରୁଣା ପଥ 40% ନୂଆ ପଥରେ ମନ୍ଦିର ତିଆରି ହେଲା ଏ ମନ୍ଦିର 1942 ପ୍ରତିଷ୍ଠା ହେଲା ମନ୍ଦିର ପ୍ରତିଷ୍ଠା ହୋଇ ସେତେବେଳେ ଅଗଷ୍ଟ ବିପ୍ଳବ ଦ୍ୱିତୀୟ ବିଶେଷ ରଜାଙ୍କ ସ୍ଥିତିତ୍ୱ ଉପରେ ସନ୍ଧ୍ୟାନ ଆସିଲାଣି ତେଣୁ ରଜା ଏଇଟା ସର୍ବସାଧାରଣକୁ ଦାନ କରିଦେଇକରି ଚାଲିଗଲେ ମାଆଙ୍କର ନୀତି ଚଳିବା ପାଇଁ 9 ମୌଜାର ଖଜଣା ରଜା ସ୍ଥିରୀକୃତ କରିଥିଲେ ମାଆଙ୍କର ଦୈନନ୍ଦିନ ନୀତି ଚଳିବା ପାଇଁ ତାପରେ ମାଆଙ୍କର ପ୍ରତ୍ୟକ୍ଷ ଆଜ୍ଞା ଯିଏ ଭକ୍ତ ତା ମନମାଂଛା ଜଣାଇବ କାୟ ମନମାକ୍ୟ ଜଣାଇବ ମା ତା କାମନା ନିଶ୍ଚୟ ପୂରଣ କରନ୍ତି ସେଥିପାଇଁ ହଜାର ହଜାର ଓଡ଼ିଶା ବିହାର ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସବୁଆଡ଼ୁ ଦର୍ଶକ ସବୁବେଳେ ଏଠିକି ସୋଚୁଛି ଥାଏ କିନ୍ତୁ ଏଇ କରୋନା ମହାମାରୀରୁ ଏ ଯେଉଁ ମନ୍ଦିର ବହୁତ ଦିନ ବନ୍ଦ ଥିଲା ଏବେ 5 ଏ ମନ୍ଦିର ଖୋଲିଲା 20 ଏ ମନ୍ଦିର ବନ୍ଦ ହୋଇ ପଡ଼ିଥିଲା ମାଆଙ୍କ ସେଇ ପ୍ରତ୍ୟକ୍ଷ ଆଜ୍ଞା ବୋର୍ଡ଼ରେ ମାଆଙ୍କ ନୀତି ଚଳୁଛି ତ ଦର୍ଶକ ବନ୍ଧୁ ଏହା ଥିଲା ମାଆ କିଚକେଶ୍ୱରୀ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗା ଦେଖା ହେବ ସେଥିପର୍ଯ୍ୟନ୍ତ ରହିଲି ନମସ୍କାର ଜୟ ଜଗନ୍ନାଥ